ଏଇଠି ଦେଖନ୍ତୁ ଆମେ ଆସିକି ପହଞ୍ଚି ଯାଇଛୁ ମଣ୍ଡପରେ। ଏଇଠି ତ ଭିଡ଼ିଓ ସୁଟିଂ ପାଇଁ କ୍ୟାମେରାମ୍ୟାନ୍ ମାନେ ଆସିକି ଛିଡ଼ା ହୋଇଛନ୍ତି। ପୁଅ ବୋହୂ ବି ଆମର ଆସିକି ପହଞ୍ଚି ଗଲେଣି। ତା'ପରେ ଚଲନ୍ତୁ ଦେଖିବା କେମିତି ସଜାସଜି ହେଇଛି। ଦେଖନ୍ତୁ କେତେ ବଢ଼ିଆ ଲାଗିବ, ବହୁତ ସୁନ୍ଦର ସଜେଇଛନ୍ତି। ତା'ପରେ ଆମେ ପୁଣି ଭିତରକୁ ଯିବା, ଚାଲନ୍ତୁ କେମିତି ହେଇଛି ଦେଖିବା। ତ ଆମେମାନେ ଆସିକି ପୁରା ଭିତରେ ପହଞ୍ଚି ଯାଇଛୁ। ଦେଖନ୍ତୁ ସମସ୍ତେ ଆମର ଯେତିକି ଦାସ ଫ୍ୟାମିଲିର ସବୁ ମେମ୍ବର ମାନେ ଭାଇ ଭଉଣୀ ସମସ୍ତେ ପଳେଇଛନ୍ତି। ଏବେ ଲାଇଫ୍ ଆସିଛି ଭିତରକୁ ଆମର ଭାଇ ଭାଉଜ ମଣ୍ଡପକୁ ଯିବେ, ଚଲାଙ୍କୁ ଦେଖିବା ଆଉ ତାଙ୍କ ସହିତ ଭିତରକୁ ଯିବା। ହଉନି ସେଇଟା ଦେଖନ୍ତୁ ଆମ ଭଉଣୀମାନେ ସମସ୍ତେ ଆସି ଏଠି ପହଞ୍ଚି ଯାଇଛୁ। ଆମେ ସବୁ ଭଉଣୀ ଝିଅ ଆମ ନିଜ ଭଉଣୀ ସମସ୍ତେ ମିଶିଯାଇଛୁ। ଚାଲନ୍ତୁ ଯିବା କେତେ ମଜା କରିବା। ଦେଖନ୍ତୁ ଆପଣ ଆଜ୍ଞା।
ଏଇଠି ଦେଖନ୍ତୁ ଗ୍ୟାସ୍ ଫ୍ୟାମିଲିର ବଡ଼ ଜ୍ୱାଇଁ ଆଉ ଝିଅ ଆସିଗଲେଣି, ପହଞ୍ଚିଯାଇଛନ୍ତି। ଆଜି ସକାଳେ ଆସି ପହଞ୍ଚିଲେ ପମ୍ପାହାଣ୍ଡିରେ, ସେମାନେ ରୁହନ୍ତି ଉମରକୋଟ ପମ୍ପାହାଣ୍ଡି ପାଖରେ। ତ ରାତି ସାରା ଗପି ଗପି ଆଉ ସରିନି, ଆହୁରି ଗପ ଚାଲିଛି। ଦେଖନ୍ତୁ ଆପଣମାନେ କେତେ ସବୁ ମଜା କରୁଛନ୍ତି। କ୍ୟାମେରାମ୍ୟାନ ମାନେ ସୁଟିଂ ବ୍ୟବସ୍ଥ, ତ ଆମେମାନେ ଚାଲନ୍ତୁ ଯିବା ଡାକ୍ତର କ'ଣ ହେଇଛି ଖାଇବା ବୁଲିକି ଦେଖିବା। ଦେଖନ୍ତୁ ବହୁତ ପ୍ରକାର ଗୁପଚୁପ ସବୁ ବିଭିନ୍ନ ପ୍ରକାର ହେଇଛି, ତ ଆମେ ତା'ର ମଜା ନେବା। ଭଉଣୀମାନେ ବି ସମସ୍ତେ ଖାଇବାରେ ଲାଗିଲେଣି, ମୁଁ ବି ଦୁଇଟା ଗୁପଚୁପ ଖାଇଦିଏ, ତା'ପରେ ମାନେ ତା'ପରେ ଆପଣମାନଙ୍କ ସହିତ ପୁଣି ଦେଖିବା ହେବ। ଦେଖନ୍ତୁ ଗୁପଚୁପ କେତେ ଟେଷ୍ଟି ହେଇଛି, ତ ସମସ୍ତେ ଆମେ ମିଶିକି ଖାଇବାରେ ଲାଗି ହେଇଛୁ। ତା'ପରେ କି ଆମେ ସୁପ୍ ପିଇବା, ଷ୍ଟାର୍ଟର୍ ବିଭିନ୍ନ ପ୍ରକାର ହେଇଛି, ଷ୍ଟାର୍ଟର୍ ବି ତା'ପରେ ପରେ ଆମେ ଟିକେ ଖାଇବା। ପିଇନା ପିଇନା, ରାତିରେ ଗଡ଼ି ଝୁରେ ପିଇନା। ଦେଖା କ'ଣ ପିଇଲୁ, ଦେଖା ଖାଲି ପିଉଥିବା ନା ଷ୍ଟାଇଲ ପିଏ ନା ବାସ ପୁଣି ଛୁଡ଼ିକି ନିଅ ଥରେ। ହଁ ବାସ ଏଇଟା ମିକ୍ସ ହେଲା ପୁଣି ଆଜି ଆସ ନା ଏବେ ଦେଖନ୍ତୁ ଆମର କମ୍ପାନୀ ଆସିଗଲେଣି, ଆପଣମାନେ ତାଙ୍କ ସହିତ କହିଲେ ଖାଇବାଟା କ'ଣ ଆଉ ଥରେ ଆଉ ଥରେ ଆଉ ଥରେ ବାନ କିସେଲି ରେ ସମକି ଡୋଲି ଚୁପ ଚୁପ କେ ଶର୍ମାଏ ଦେଖୋ ଚୋରି ଚୋରି ଏ ମାନିଆ ନା ମାନେ ମେ ତୋ ଇସକେ ମର ଗଈ ଏ ଲଡ଼କା ହାଇ ଅଲ୍ଲା ହାଇ ହାଇ ରେ ଅଲ୍ଲା। ଆଜ୍ଞା ସତି ହେଇଥାଉ ବାପାରେ, ଆମେ ତ ହାତରେ କରିଦେଇଛି ଆଉ ଆମେ ମେହେନ୍ଦିରେ ଆମେ ଦେଖିଲୁ ନା, ବଢିଆ କରୁଛନ୍ତି ବଢିଆ କରୁଛନ୍ତି। ହଁ
ଭୁଲ ଲୋକର କଥା ଦେଇଛି ମାଆ ଶୁଣି ଆଖି ପଚାରି ପଚାରି ଏଇଟା ଷ୍ଟେଜ୍ ଗିରେ ବାପା ବୋଲି ପଚାରି ପଚାରି ଆଉ ଗୋଟେ ଭଲ ଗୀତ ଗୋଟେ ଆଉ ଗୋଟେ ଭଲ ଗୀତ ଭାଇଜିଏ ଭାଉଜ ସାଙ୍ଗରେ ବାହାଘର କରୁଛି 31 ବର୍ଷ ହେଲାଣି କଣ କହୁ ଭାଇଜିଏ ତାଙ୍କ ସାଙ୍ଗରେ ସିନେମା ଯାଉଛନ୍ତି ମାର୍କେଟରେ ଯାଉଛନ୍ତି ଚା କରି ଦେଉଛନ୍ତି ଦୋକାନ କରୁଛନ୍ତି ଆମେ ଭଲ ନଣ୍ଡ ହେବାରୁ ଆମେ ବାହାରକୁ ରଖିଛୁ ନହେଲେ କଣ ଆଉଟ ତାଙ୍କର ସେବା କରିବା ଏଡ଼େ ପ୍ରତିବ୍ରତା ନାରୀ ଆଉ ଗୋଟେ ଗୀତ তুমি মোর পাশে থিলে কিছু চাই না ও আখি ও আইসা ଆମର ହଲଦିରେ ହେଇଛି ଆଜ୍ଞା ଟିଭିରେ ଦେଖିବେ ଆପଣ ମାନେ ଲଗା ଖାଲି ସିଏ ତାଙ୍କ କାନ ପାଖ ଦେଇଦ ଜାଣିଲ ଭଉଣୀ ଜାଣିଲ ଭଉଣୀ ମୋର ଜଳିଖିଆ ଆଇଟମ୍ ବେଶୀ ନାହିଁ ସନ୍ଧ୍ୟାବେଳୁ ଲାଇଟ୍ ପୋ କ'ଣ କ'ଣ ଇଡ଼ଲି ପୁରୀ ଦୋସା ସିଙ୍ଗଡ଼ା ବଣ୍ଡା ଗାରି ମ୍ୟାଗି ଚଉମିନ ସାଦା ଦୋସା ମସଲା ଦୋସା ଉଲି ଦୋସା ଚାଲାଇ ଦୋସା କଦଳୀ ଭାଜି ମରିଚ ଭାଜି ଦହି ଗାରି ସାମ୍ବାରି ଗାରି ଇତ୍ୟାଦି ଆଉ ମିଠା ଗୋଟେ 20 ପ୍ରକାର ବେଶୀ ଖାଇଲେ ଦେହ ବଡ଼ ଅନା ଅନା ମୁଆଡ଼କୁ ଅନା ମୁଆଡ଼କୁ ଅନା ଦେଖନ୍ତୁ ଆମ କମେଡ଼ିଆନ୍ ଏତେ ସୁନ୍ଦର କମେଡ଼ି କରୁଛନ୍ତି ଯେତେବେଳେ ୟୁଟ୍ୟୁବ୍ ଦେଖିବେ ସେତେବେଳେ ଦେଖିବେ କେତେ ସୁନ୍ଦର ମଜା ଲାଗିବ ଆପଣମାନେ ଶୁଣନ୍ତୁ ତାଙ୍କ କଥା ଆରେ ଯାଉନୁ ଠିଆ ଟିକେ ଠିଆଲୁ ଯା ଦେଖିଲେ ଯାତ୍ରା ହେଇ କରୁଛି।
ପଡିଆଲା ଯା ବଢିଆ ମଜା କରୁଛନ୍ତି ଦୁଇ ଜଣ ଦେଖା ଖୁବ ଶୀଘ୍ର ଖୁବ ଶୀଘ୍ର ଆସୁଛନ୍ତି ଆଗାମୀ ଅଧ୍ୟାୟରେ ନାଟକ ଆମର ଗାଁରୁ ଦୁଇ ଜଣ ଦାଦା ଆସିଛନ୍ତି ଟିକିଲି ଦାଦା ଭାଲୁ ଦାଦା ଆମେରିକାରୁ ଏଠି ଦେଖନ୍ତୁ ଆପଣମାନେ ସିଏ ବି ଆମ ସାଙ୍ଗରେ ଆସିକି ଜବ୍ ଦେଇଛନ୍ତି କେତେ ବର୍ଷ ପରେ ମିଶିଯିବ ଦେଖା ସାକ୍ଷାତ ତିରିଶ ବର୍ଷ ପରେ ଦେଖା ହେଇଛି ଖାଇବାକୁ ଇଚ୍ଛା ହଉନି ତାଟିଆଟା ଧରିକି ସରିଲାନି ତ କଣ ସରିଗଲା ମଜିତ ନା କଣ ଗୋଟେ କଣ ଲେଖା ହେଇଛି ସେଥିରେ ଦେଖୁନୁ ଏଇବା ମଜିତ ଏଇ ଦେଖ ମଜିତ ଏଇଟା ଏଇଟା ଠିକ ଠିକ ଏଇଟା ଏମିତି ଏମିତି ରଖିବ ନା ଆମେ ଆସି ପଢିଦେବୁ କହିଦେବୁ ମଜିତ ଦିଅ ମଜିତ ଦେବେ ହଁ ଏଇଟା ଗୋଟେ କଣ କାଲା ଖଟା ଏଇଟା ବି ପକେଇବ ନା କଣ କରିବ ନା ନା ଯାହା ପଚାରିବ ପକେଇ ପକେଇ ସେଟା ଗୋଟେ ବ୍ଲୁ କଣ ବୋତଲ ସାଇଜ୍ ଠିକ କହୁଛି କିନ୍ତୁ ଏଥର କେତେ ଦେଖନ୍ତୁ ସେ ପକଉଛି କେମିତି ଦେଖନ୍ତୁ ସେମିତି ହେଲେ ସିନା ଫେଣ ବାହାରିବ ଏଇ ବୋଲରେ ବଢିଆ ସୁନ୍ଦର ବାହାର କରୁଛନ୍ତି ତ ସ୍ପ୍ରେ ହେଲା ଭଳିଆ ଏଇଟା ହଲେଇ ଦେଲା ବେଳକୁ ବାହାରକୁ ଇଲୁ ଭାଲୁ ତ ଆମର ଏବେ ଭଲ ସୁଟିଂ ତ ସେପଟେ ଚାଲିଛି ଏବେ ଆମେ ଖାଇବା କ'ଣ ହେଇଛି ଆମର ଡିନର କ'ଣ ହେଇଛି ଚାଲନ୍ତୁ
देखिबा खाइबा बहुत प्रकार बहुत टेस्टी खाइबा हेछि तो आमे भी खाइबा चलो Amor, dice, ¿cómo estás? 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 ¿